ପରିବା ଉପରେ ପଶ୍ଚିମ ଝଡ଼ମାଡ଼, ଉଜୁଡ଼ି କଲା ପରିବା ଚାଷ। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଶୀତ ଦିନେ ପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ମାତ୍ର ଏଥର ଅଦିନିଆ ବର୍ଷା ସାଜିଛି ଦାଉ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ସରେଇ ପଦ୍ମପୁର ବଡ଼ଦୁଆ ଭଗା ନଈ ହାତୀବନ୍ଧା ଓ ଶିବ ନାରାୟଣପୁର ଆଦି ଗାଁର ଚାଷୀମାନେ ଧାନ ଫସଲରୁ କ୍ଷତି ସହିବା ପରେ ପରିବା ଚାଷ କରିଥିଲେ। ମାତ୍ର ଗୋଟିଏ ପରେ ଗୋଟିଏ ଅଦିନିଆ ବର୍ଷା ସାଜିଛି କାଳ। ପୂର୍ବରୁ ଗୋଟିଏ ବର୍ଷା ମାଡ଼ ଚାଷୀ ସହିଥିବା ବେଳେ ଏବେ ପଶ୍ଚିମ ଝଡ଼ ପ୍ରଭାବରେ ଲାଗି ରହିଥିବା ଅଦିନିଆ ବର୍ଷା ସେମାନଙ୍କର ଆଶା ଭରସାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଉଜୁଡ଼ି ଯାଇଛି ଏକର ଏକର ଜମିର ପରିବା ଚାଷ। ଆଜ୍ଞା, ଏଇ କୁହୁଡ଼ା ଆଉ ମେଘ ବହୁତ ନଷ୍ଟ କରିଦେଲା। ମୁଁ ଚାଷୀ କୁଲା ବୁଡ଼ିଗନି। ଆଉ ସରକାରଙ୍କୁ ଆମେ କହୁଛୁ କିଛି ଆମ ସାହାଯ୍ୟ ହେବେ, ଆମେ ଉନ୍ନତି ହେବୁ। ଗତ ମାସ ବର୍ଷା ହେଇଥିଲା, ଯାହା ବି ଚାଷୀ ବର୍ଷା ଛାଡ଼ି ଯାଇଥିଲା, ପୁଣି ଏବେ ଏଇ ବର୍ଷା ଲାଗି ରହିଲା। ଲାଗିଲା ପରେ ଯେଉଁ କୋବିଟା କି ଧର 2 କେଜି 2.5 କେଜି ହେବା କଥା, ସେଇ 250 ଗ୍ରାମ ସେ ନଷ୍ଟ ହୋଇଯାଉଛି। ଯେଉଁ ବିଲାତି ଚାଷ, ଆଜ୍ଞା, ବିଲାତି ମାଟି ଲାଗିଲେ ସେ ଯେଉଁ ଶୁଖିଲା ପାଗ ହେଇଥିଲେ ବିଲାତିଟା ଭଲ ଫଳ ହୋଇଥାନ୍ତା, ମାଟି ଲାଗିଲା ବର୍ଷା ହେଲେ ସେ ପଚିଗଲା। ଆଉ ଧଣିଆ ଫଣିଆ ଶାଗ ଯାହା ବୁଣା ହେଉଛି ସେ ସେଇଠୁ ମଞ୍ଜି ନଷ୍ଟ ହୋଇଯାଉଛି, ଉଠୁ ନାହିଁ, ପଚିଯାଉଛି। ଋଣ ଆଣି ପରିବା ଚାଷ କରିଥିବା ଚାଷୀମାନେ ଏବେ ନିଜ ପେଟ ପୋଷିବାକୁ ଅସମର୍ଥ। ଅଦିନିଆ ବର୍ଷା ଯୋଗୁଁ ଫସଲ ପଚିଯିବା ସହିତ କୋବି ଏବଂ ବାଇଗଣ ଫସଲରେ ପ୍ରଚୁର ପୋକ ଲାଗିଛନ୍ତି। ଅନ୍ୟ କିଛି ଫସଲ ବର୍ଷା ପ୍ରଭାବରୁ ଆଶାନୁରୂପକ ଅମଳ ହୋଇପାରୁନାହିଁ। ସାର ଏବଂ କୀଟନାଶକ ପାଇଁ ଟଙ୍କା ଖର୍ଚ୍ଚ କରିଥିବା ଚାଷୀ କେମିତି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ଅନ୍ୟ ପକ୍ଷରେ ସରକାରଙ୍କ ପକ୍ଷରୁ ତଦନ୍ତ କରି କ୍ଷତିଗ୍ରସ୍ତ ପରିବା ଚାଷୀଙ୍କୁ ସରକାରୀ ସହାୟତା ପାଇଁ ଚାଷୀମାନେ ଦାବି କରିଛନ୍ତି। କାକୁଡ଼ି ସବୁ ବର୍ଷା ଦିନରେ ଆମର ତ କେହି ନେଉନାହାନ୍ତି, ବର୍ଷାରେ ଆମେ କୁଇଣ୍ଟାଲ କୁଇଣ୍ଟାଲ ବାହାରୁଛି, ଖାଲି ଫୋପାଡ଼ୁଛୁ। ଆଉ କଲରା ବି ପଚିଯାଉଛି ସବୁ। ଏଭଳିଆ ଆମର ଆଉ ଚାଷୀ ଆମେ କ'ଣ କରିମୁ? ସେ ମେଡ଼ିସିନ ବି କାମ କରୁନି। ଆଉ ସାର ଔଷଧ ଯେତେ ପକାଇଲେ ଔଷଧ ବି ଆଜ୍ଞା କିଛି କାମ କରୁନି, କି ସାର କିଛି କାମ କରୁନି। ଏମିତି ଅଦିନିଆ ବର୍ଷା ଆଜ୍ଞା ଆମେ କେବେ ଦେଖିନଥିଲୁ। ଆଉ ସବୁ ପୁରା ନୋକସାନ, ସବୁ ଆଜ୍ଞା ପୁରା ନୋକସାନ ନୋକସାନ ଦେଖନ୍ତୁ, ଝୁଡ଼ଙ୍କ ପୁରା ପଚିକି ଆଜ୍ଞା ସବୁ ମାନେ ଖତ ହେଇଯାଉଛି। ଆଉ ଲୋନ୍ ଆଜ୍ଞା ଆଣିଥିଲୁ, ଲୋନ୍ କରିକି ଆଜ୍ଞା ଚାଷ କରୁଛୁ, ଆଉ ଲୋନ୍ ସୁଝିବୁ କେମିତି, କ'ଣ କରିବୁ କେମିତି, ଆଜ୍ଞା ମୁଣ୍ଡରେ କିଛି କାମ କରୁନି। ବର୍ଷ ସାରା ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼େଇ କରୁଛନ୍ତି ଚାଷୀ। କେତେବେଳେ ବର୍ଷା ତ କେତେବେଳେ ମରୁଡ଼ି, ଆଉ କେତେବେଳେ ସରକାରୀ ବ୍ୟବସ୍ଥା ଚାଷୀର ସମସ୍ୟାକୁ ଦ୍ୱିଗୁଣିତ କରୁଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।